ଭାରତର ଦୀର୍ଘତମ କେବୁଲ୍ ବ୍ରିଜ୍ ସୁଦର୍ଶନ ସେତୁର ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହା ଗୁଜରାଟର ଓଖା ମେନ୍ଲ୍ୟାଣ୍ଡକୁ ବେଟ୍ ଦ୍ୱାରିକା ଦ୍ୱୀପ ସହିତ ସଂଯୋଗ କରିବ। ଚାରି ଲେନ୍ ବିଶିଷ୍ଟ ଏହି ସିଗ୍ନେଚର୍ ବ୍ରିଜ୍ର ଲମ୍ବ 2.33 କିଲୋମିଟର ହୋଇଥିବା ବେଳେ ପ୍ରାୟ 980 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ 2017 ମସିହାରେ ଏହି ପୋଲର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପୋଲଟି ପୁରାତନ ଏବଂ ଆଧୁନିକ ଦ୍ୱାରିକାକୁ ପରସ୍ପର ସହିତ ସଂଯୋଗ କରିବ। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବେଟ୍ ଦ୍ୱାରିକାରେ ବାସ କରୁଥିଲେ। ଏହା ବାଦ ଏଠାରେ ମହାବୀର ହନୁମାନ ଏବଂ ତାଙ୍କ ପୁତ୍ର ମକର ଧ୍ୱଜଙ୍କର ମନ୍ଦିର ମଧ୍ୟ ରହିଛି। ପୂର୍ବରୁ ଏହି ସ୍ଥାନକୁ ପର୍ଯ୍ୟଟକମାନେ ନୌକା ମାଧ୍ୟମରେ ଆସୁଥିଲେ, ତେବେ ପର୍ଯ୍ୟଟକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ସୁଦର୍ଶନ ସେତୁ ନିର୍ମାଣ ଲାଗି ଘୋଷଣା କରିଥିଲେ। ସୁଦର୍ଶନ ସେତୁ ଏକ ନିଆରା ଡିଜାଇନ୍ରେ ନିର୍ମାଣ କରାଯାଇଛି। ଏହି ବ୍ରିଜ୍ର ଦୁଇ ପାର୍ଶ୍ୱରେ ଶ୍ରୀମଦ୍ ଭଗବତ ଗୀତାର ଶ୍ଳୋକ ଲେଖାହେବା ସହିତ ଉଭୟ ପଟେ ଭଗବାନ କୃଷ୍ଣଙ୍କର ପ୍ରତିଛବିରେ ସଜ୍ଜିତ ହୋଇଛି। ପଚିଶକୁ ଶୁଭ ସିଗ୍ନେଚର ବ୍ରିଜ କେ ନାମ ସେ ହମ ଜିସ ବ୍ରିଜକୁ ଜାଣତେ ଥେ ଉସକା ନୟା ନାମ ଅବ ସୁଦର୍ଶନ ସେତୁ ରଖା ଗୟା ହେ ତୋ ସୁଦର୍ଶନ ସେତୁ କା ଉନକେ କରକମଲୋଁ କେ ଦ୍ୱାରା ଲୋକାର୍ପଣ ହୋଗା। ଔର ଉନକି ଖୁଦ କି ବାତ ମେଁ ଅଗର ୟହାଁ ପେ ଆପକେ ବିଚ ରଖୁଁ ତୋ ୟେ କେବଲ କୋଇ ଏକ ଇନଫ୍ରାଷ୍ଟ୍ରକ୍ଚର ସୁବିଧା ନହିଁ ହେ। ୟେ ଯୋ ସେତୁ ହେ ଏ ସେତୁ ହମାରି ସାଂସ୍କୃତିକ ଧରୋହର ଔର ହମାରି ଯୋ ପୁରି ଆସ୍ଥା ହେ ବିଶ୍ୱାସ ହେ ଭଗବାନ ଶ୍ରୀ କୃଷ୍ଣ ପେ ଯୋ ଉସେ ଜୋଡ଼ତା ହୁଆ ଉସେ ଜୋଡ଼ତା ହୁଆ ଏକ ମଜବୁତ ଏକ ସେତୁ ଏକ ହମାରି ଭାବନାଓ କୁ କହିଁ ବାଚା ଦେତା ହୁଆ ପୁରା ପୁରୀ ଏ ନହିଁ ସୁବିଧା ହେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।